ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ତେଣେ ଭକ୍ତ ଓ ମାଙ୍କ ମଧ୍ୟରେ ପୁଣି ବାଧକ ସାଜିଛି କୋଭିଡ କଟକଣା। ରାଜ୍ୟର ଅନ୍ୟ ସ୍ଥାନ ପରି ସମ୍ବଲପୁରରେ ମଧ୍ୟ ଗତ ବର୍ଷ ପରି ଏଥର ବିନା ଭକ୍ତରେ ଆବଦ୍ଧ ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ସେଥିପାଇଁ ସହରରେ ସବୁଠି ଫିକା ପଡ଼ିଛି ଦୁର୍ଗା ପୂଜା ପ୍ରସ୍ତୁତି। ଆଜିଠୁ ସମ୍ବଲପୁର ସହରର ସମସ୍ତ ପୂଜା ମଣ୍ଡପରେ କଳସୀ ଯାତ୍ରା ଆରମ୍ଭ ହେବା ସହ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ତେବେ ଚଳିତ ବର୍ଷ ମଧ୍ୟ ମାଙ୍କ ପୂଜା ମଣ୍ଡପରେ ଦର୍ଶନରୁ ବଞ୍ଚିତ ହେବେ ସାଧାରଣ ଭକ୍ତ। କୋଭିଡ ପାଇଁ ଭକ୍ତ ଶୂନ୍ୟ ପୂଜା ଆୟୋଜନ ସହ ଆବଦ୍ଧ ମଣ୍ଡପରେ ପୂଜା ଆୟୋଜନ ପାଇଁ କଡ଼ାକଡ଼ି ସରକାରୀ ନିର୍ଦ୍ଦେଶନାମା ରହିଛି। ଏଥିପାଇଁ ସହରର ସମସ୍ତ ପ୍ରମୁଖ ପୂଜା ଆୟୋଜନ ଏଥର ଫିକା ପଡ଼ିଥିବା ମନେ ହେଉଛି। ଉତ୍ସବର ମାହୋଲ ରହିଛି, ଗଲା ଦୁଇ ବର୍ଷ ହେଲାନ କୋଭିଡ଼ କଟକଣା ଲାଗି ରହି ନାଇଁ ପାର୍ବାର୍। ବିଶ୍ୱ ମହାମାରୀ କୋଭିଡ଼ କଟକଣା ଲାଗି ଗଲା ବର୍ଷ ବି ଦଶହରା ପୂଜା କମ୍ ଇଏ ଭିଡ଼ଭାଡ଼ରେ ବିନା ଜାକଜମକରେ ହେଇଥିଲା। ଚଳିତ ବର୍ଷ ମଧ୍ୟ ସରକାର ତାଙ୍କର ଗାଇଡ଼ଲାଇନ୍ ଯେନ୍ ଜାରି କରିଛନ୍ ସେଥିରେ 4 ଫୁଟ୍ରୁ କମ୍ ଉଚ୍ଚତାର ମୂର୍ତ୍ତି ସାଙ୍ଗେ ସାଙ୍ଗେ ଭିଡ଼ ନାଇଁ ରଖ୍ବାର୍ ଲାଗି କହିଛନ୍। ବିଭିନ୍ନ ପ୍ରକାର କଟକଣା ରହିଛେ, ଆଉ ନିଶ୍ଚିତ ଭାବରେ ଚଳ୍ବା କିଛି କଥା ନାହିଁ। ବିଶ୍ୱ ମହାମାରୀ ଲାଗି ଲୋକଙ୍କର ଜୀବନ ରକ୍ଷା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ୍। ସହରର ଅନ୍ୟତମ ପ୍ରମୁଖ ପୂଜା ମଣ୍ଡପ ଧନୁପାଲିରେ କଟକଣା ମଧ୍ୟରେ ମାଙ୍କୁ ଆରାଧନା କରାଯିବ। ପ୍ରତିବର୍ଷ ଧନୁପାଲି ପୂଜା ମଣ୍ଡପରେ ଧୁମଧାମରେ ପୂଜା ଆୟୋଜନ ହେଉଥିବା ବେଳେ ଏଥର କିନ୍ତୁ ବିଧି ରକ୍ଷା ପାଇଁ କେବଳ ପୂଜା କରାଯାଉଛି। ଧନୁପାଲି ସାର୍ବଜନୀନ ଦୁର୍ଗାପୂଜାରେ ସାଜସଜା ଓ ଆଲୋକମାଳାକୁ ଗୁରୁତ୍ୱ ଦିଆନଯାଇ ବିଧିବିଧାନ ଅନୁସାରେ ଦଶଭୁଜା ମା ଦୁର୍ଗାଙ୍କୁ ପୂଜା କରାଯାଉଛି। କୋଭିଡ଼ କଟକଣା ଲାଗି ଗତ ବର୍ଷ ତ ପୁରା ସମ୍ପୂର୍ଣ୍ଣ ଭାବେ, ଏଥର ତ ଟିକେ ଲୁକ୍ ବାକ୍ ଟିକେ ଟିକେ ହାଲକା ହେଇଛେ କୋଭିଡ଼ କଟକଣାଟା। କିନ୍ତୁ ପ୍ରଶାସନ ଯେନ୍ଟା ଗାଇଡ଼ଲାଇନ୍ ଦେଇଛି ଯେ ଚାରି ତରଫରୁ ଆବଦ୍ଧ କରିକିରି ବିନା ଭିଡ଼ରେ କର୍ବାର୍ ଲାଗି ଆମେ ଯେନ୍ଟା ପ୍ରଶାସନର ଅର୍ଡ଼ର ଦେଇଛନ୍ ସେଇ ଅର୍ଡ଼ରରେ ଆମେ କରୁଛୁ। ଆମେ ପୂର୍ଣ୍ଣତଃ ପ୍ରଶାସନକେ ସହଯୋଗ କରମୁ, ପ୍ରଶାସନ ଯେନ୍ଟା ଗାଇଡ଼ଲାଇନ୍ ଦେଇଛନ୍ ଆମେ ସେଇ ଗାଇଡ଼ଲାଇନ୍ରେ ପୂଜା କରୁ। ବହୁତ ଫିକା ପଡ଼ିଛେ, 2 ବରଷ ହେଲା ଆମେ ପୂଜା ଆୟୋଜକମାନେ ଆମର ମନ ଭିତରେ ବି ଖୁସି ନାହିଁ ନା। କିନ୍ତୁ ଗୋଟେ ମହାମାରୀ, ଏଡ଼େ ବଡ଼ ମହାମାରୀରେ ହଜାର ହଜାର ଲୋକର ଜୀବନ ପଳେଇଗଲା। ଏଡ଼େ ବଡ଼ ମହାମାରୀ ପ୍ରଶାସନ ଯେନ୍ଟା ବି କରୁଛେ ଲୋକଙ୍କର ଭଲ ଲାଗି କରୁଛେ, ଦୃଷ୍ଟିରେ ତାଙ୍କର ସ୍ୱାସ୍ଥ୍ୟର ଦୃଷ୍ଟି ଦେଖିକିରି କରୁଛେ। ସେଥିଲାଗି ଆମେ ପ୍ରଶାସନକୁ ଫୁଲ୍ ସହଯୋଗ କରମୁ, ପ୍ରଶାସନ ଯେନ୍ ଗାଇଡ଼ଲାଇନ୍ ଦେଇଛନ୍ ସେଇ ଗାଇଡ଼ଲାଇନ୍ରେ ପୂଜା ହେବ। ନିଶ୍ଚିତ ଭାବରେ ମନ ଭିତରେ ଉତ୍ସାହ, ଯଦିଓ ମାଆଙ୍କ ପ୍ରତି ଲୋକଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକତା ରହିଛେ, ଭକ୍ତି ରହିଛେ, ପରିବେଶ ଆଧ୍ୟାତ୍ମିକତା ନିଶ୍ଚିତ ଭାବରେ ରହିଛେ, ଲୋକଙ୍କର ମନ ଭିତରେ ଭକ୍ତି ରହିଛେ। କିନ୍ତୁ ଯେଉଁ ଉତ୍ସବ ମନାସନ୍, ଦଶହରା ମାସ ଆସିଲା ବୋଲି ଗୋଟେ ଉତ୍ସବ ମନାସି, ଉତ୍ସବର ବାତାବରଣ ନାହିଁ ରହି। ସେହିପରି ସହରର ଧନକୌଡ଼ା ସାର୍ବଜନୀନ ପୂଜା କମିଟି ସମେତ ଅନ୍ୟ ସମସ୍ତ ପୂଜା କମିଟି ପକ୍ଷରୁ ମଧ୍ୟ କୋଭିଡ କଟକଣା ଭିତରେ ମାଙ୍କ ପୂଜା ଆୟୋଜିତ କରାଯାଉଛି। କୋଭିଡ କଟକଣା ନିୟମ ଅନୁଯାୟୀ ତୋରଣ, ଆଲୋକମାଳା ଓ ସାଉଣ୍ଡ ସିଷ୍ଟମ ବ୍ୟବହାର ମଧ୍ୟ ବନ୍ଦ କରିଦିଆଯାଇଛି। ଏଥିସହ ପୂଜା ମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ ରୋକ ଲଗାଯାଇଛି। ନିୟମ ଅନୁସାରେ ପୂଜା ମଣ୍ଡପକୁ ସବୁ ଦିଗରୁ ଆବଦ୍ଧ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ମାଙ୍କ ଦର୍ଶନ ଲାଗି ଧନକୌଡ଼ା ମଣ୍ଡପ ସାମ୍ନାରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିଲା। ଏଥର କିନ୍ତୁ କୋଭିଡ କଟକଣା ପାଇଁ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କୁ କଟକଣା ଜାରି କରାଯାଇଛି। କେବଳ ସୀମିତ ପୂଜକ ଏବଂ କାର୍ଯ୍ୟକର୍ତ୍ତାରେ ଦୁର୍ଗାପୂଜା ଅନୁଷ୍ଠିତ ହେବ ବୋଲି ପୂଜା କମିଟି କର୍ମକର୍ତ୍ତାମାନେ କହିଛନ୍ତି। କିନ୍ତୁ ଲାଷ୍ଟ 2 ବରଷ ହେଲାନ କୋଭିଡ଼ କଟକଣା ଲାଗି ବହୁତ ମାନେ କର୍ବାର ପୂଜା କରୁଛୁ, କିନ୍ତୁ ମନ ଭିତରୁ ଯେନ୍ ଆମର ଉତ୍ସାହ ଥିଲା ସେ ଉତ୍ସାହଟା ନାଇଁନ। ଗଲା ବର୍ଷ ବି ବହୁତ ମାନେ କଟକଣା ଥିଲା, ଏ ବର୍ଷ ବି ସେ କଟକଣାକେ ସରକାର ବାହାଦୁର ଲାଗୁ କରିଛନ୍। ସେସବୁ ଜିନିଷ୍କେ ମାନିକରି ଆମେ କରୁଛୁଁ। ଦେଖୁନ୍, ଆମେ ଯେନ୍ ଆମର ମାଆଙ୍କର ଉଚ୍ଚତାଟା ଥିଲା ମୂର୍ତ୍ତି, ମିନିମମ୍ ଆମେ 10-12 ଫୁଟ୍ ମୂର୍ତ୍ତି ରହୁଥିଲେ ଯେନ୍ ଦିନ ଆରମ୍ଭ ହୋଇଥିଲା ପୂଜା। କିନ୍ତୁ ଏଇଟା ଦୁଃଖର କଥା ଯେ କରୋନା ଲାଗି ଗଲା ବର୍ଷ ବି ସେଇ 4 ଫୁଟ୍ ରଖିଥିଲୁ, ଏ ବର୍ଷ ବି ଦେଖୁନ୍ ସେଇ 4 ଫୁଟ୍ରେ ହିଁ ମୂର୍ତ୍ତି ଆମର ଅଛେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।